ବର୍ଷ ବର୍ଷର ଅପେକ୍ଷା ପିଢ଼ି ପିଢ଼ିର ପ୍ରତୀକ୍ଷା ଆଉ ଆଜି ସେ ସବୁରେ ଯବନିକା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ରନୱେରେ ଯେବେ ଫ୍ଲାଗ୍ ଅଫ୍ ହେଉଥିଲା, ସ୍ୱପ୍ନର ବିମାନ ଉଡ଼ାଣ କରୁଥିଲା। ସେତିକି ବେଳେ ଏମିତି ନାଚି ଉଠୁଥିଲା ସୁନ୍ଦରଗଡ଼, ବାଜା ବାଣରେ କମ୍ପୁଥିଲା ରାଉରକେଲା, ପ୍ରଥମ ବିମାନ ସହିତ ଯାତ୍ରୀଙ୍କୁ ସ୍ୱାଗତ ପାଇଁ ଉତ୍ସବ ପାଳୁଥିଲା ଷ୍ଟିଲ୍ ସିଟି। ସକାଳ 10:45ରେ ଭୁବନେଶ୍ୱରରେ ପତାକା ଦେଖାଇ ବିମାନ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11:55ରେ ରାଉରକେଲା ବିମାନ ବନ୍ଦରରେ ଲ୍ୟାଣ୍ଡ ହୋଇଥିଲା ପ୍ରଥମ ତଥା 72 ସିଟ୍ ବିଶିଷ୍ଟ ଆଲାଏନ୍ସ ଏୟାର ଫ୍ଲାଇଟ୍। ପରେ ଏହି ଫ୍ଲାଇଟ୍ 12:20ରେ ରାଉରକେଲା ଛାଡ଼ି 1:30ରେ ଭୁବନେଶ୍ୱରରେ ପହଞ୍ଚିଥିଲା। ଆଜି ଆମର ଉଡ଼ାନ୍ ସ୍କିମ୍ରେ ଆଜି ରାଉରକେଲାକୁ କମର୍ସିଆଲ୍ ଫ୍ଲାଇଟ୍ ଚାଲିଲା। ବହୁତ ଜଲ୍ଦି ମଧ୍ୟ ଆମର ଗୋଟେ ଚାର୍ଟାର୍ଡ଼ ଫ୍ଲାଇଟ୍ ଚାଲିବ, ଯେଉଁଥିରେ ପ୍ଲେୟାର୍ମାନେ ଯିବା ଆସିବା କରିପାରିବେ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ, ଯିଏକି ଆମର ଓଡ଼ିଶାର କୋଣ ଅନୁକୋଣକୁ ଯୋଗାଯୋଗ କରିବା ଲାଗି ସବୁବେଳେ ଚେଷ୍ଟା କରୁଛନ୍ତି। ଏଇ ଦୁଇଟି ରାଜଧାନୀ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଏବଂ ଇସ୍ପାତ ନଗରୀ ଉଭୟ ମଧ୍ୟରେ ଏଇ ବିମାନ ସଂଯୋଗ ନିଶ୍ଚିତ ଭାବେ କେବଳ ଇଏ ଆମ ପାଇଁ ଗୋଟେ ଓଡ଼ିଆ ଗର୍ବ ଗୌରବର ପ୍ରତୀକ, କାରଣ ଦୁଇଟି ଇସ୍ପାତ କ୍ଷେତ୍ର ଏବଂ ଐତିହ୍ୟ କ୍ଷେତ୍ର ଉଭୟକୁ ସଂଯୋଗ କରୁଛି। ପ୍ରଥମ ବିମାନରେ ରାଉରକେଲା ଆସିଛନ୍ତି ନ୍ୟୁଜିଲାଣ୍ଡ ହକି ଟିମ୍। ଷ୍ଟିଲ୍ ସିଟିରେ ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ରାଉରକେଲା ଓ ରଘୁନାଥପଲ୍ଲୀ ବିଧାୟକଙ୍କ ସହ ରାଉରକେଲା ଇସ୍ପାତ କାରଖାନାର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ପ୍ରଥମ ବିମାନ ଓ ଖେଳାଳିଙ୍କୁ ସ୍ୱାଗତ କରିଥିଲେ। ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁନ୍ଦରଗଡ଼ବାସୀ। ଆସନ୍ତା 12 ତାରିଖରୁ ଦୈନିକ ଉଡ଼ାଣ ଜାରି ରହିବ। ପ୍ରତିଦିନ ଭୁବନେଶ୍ୱରରୁ ଦିନ 2:55ରେ ବିମାନ ଛାଡ଼ି ରାଉରକେଲାରେ 3:50ରେ ପହଞ୍ଚିବ। ପରେ ରାଉରକେଲାରୁ 4:15ରେ ବାହାରି ଭୁବନେଶ୍ୱରରେ 5:10ରେ ଲ୍ୟାଣ୍ଡ କରିବ। ଭୁବନେଶ୍ୱରରୁ ରାଉରକେଲା ବିମାନ ଟିକେଟ୍ ମୂଲ୍ୟ 2800 ଟଙ୍କା ଥିବାବେଳେ ରାଉରକେଲାରୁ ଭୁବନେଶ୍ୱରର ଟିକେଟ୍ ଦାମ 2721 ଟଙ୍କା ରହିଛି। ନବୀନ ପଟ୍ଟନାୟକ ପାଇଁ ଯେତେ କହିଲେ କମ୍ ହୋଇଯିବ। ଗୋଟେ ମୃତ ସହର ରାଉରକେଲାକୁ ବିଶ୍ୱକପ୍ ହକିର ସହର କରିବାରେ ସମସ୍ତ ଶ୍ରେୟ ନବୀନ ପଟ୍ଟନାୟକଙ୍କର, ଏବଂ ଆଜି ବିଶ୍ୱକପ୍ ହକି ହେବାରୁ ଆଜି ଆପଣଙ୍କର ଫ୍ଲାଇଟ୍ ଆସିପାରିଛି, ଆଜି ଯେଉଁ ବିମାନ ଚଳାଚଳ ଆରମ୍ଭ ହୋଇଛି, ନିହାତି ଭାବରେ ଶୁଭଙ୍କର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦିନ ଧରିକି ଆମର ଯେଉଁ ରାଉରକେଲାବାସୀଙ୍କର ଉଦ୍ବେଗକୁ ଗୁରୁତର ସେ ନେଇଥିଲେ, କିନ୍ତୁ ତାକୁ କେନ୍ଦ୍ର ସରକାର ବହୁତ ବିଳମ୍ବରେ ଏ କାର୍ଯ୍ୟକ୍ରମ ନେଇଛନ୍ତି। ତେଣୁ ଯାହା ବି ହେଇଛି ଆଜି ଆମେ ସମସ୍ତେ ସେଥିପାଇଁ ରାଉରକେଲାବାସୀ ବିଳମ୍ବରେ ହେଲେ ମଧ୍ୟ ଏ ସୁବିଧା ଆମେ ପାଇଛୁ, ସେଥିପାଇଁ ଆମେ ସମସ୍ତେ ରାଉରକେଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେଉଛୁ। बहुत अच्छा फ्लाइट था, सर्विस भी बहुत अच्छा था, और मैं इनके लिए 5-स्टार रेटिंग दूंगी। चीफ मिनिस्टर जी ने किया है, ये बहुत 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 अच्छा है, और ये हॉकी वर्ल्ड कप ऑर्गेनाइज करने के लिए भी उनके लिए बहुत बहुत शुक्रिया। विमान सेवा शुभारंभ कार्यक्रम में बेसामरिक विमान चलाचल मंत्री भिसी जरिया सामिल होते विमान सेवाई सहयोग जगह केन्द्रमंत्री ज्योतिरादित्य सिंधिया को धन्यवाद देते मुख्यमंत्री नवीन पटनायक। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ଶକ୍ତିଧର ରାଜଗୁରୁ, ଓ ରାଉରକେଲାରୁ ଅବରିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।